ଫୋନ୍ ସୁଇଚ୍ ଅଫ୍ କରି ଫସିଗଲେ 300 ବିମାନ କର୍ମଚାରୀ। କ୍ରୁ ମେମ୍ବରଙ୍କ ଉପରେ ହେଲା କଡ଼ା ଆକ୍ସନ, ଚାଲିଯିବ ଏବେ ଚାକିରି। ହଇରାଣ ହୋଇଥିଲେ ବିମାନ ଯାତ୍ରୀ। ହଁ ଆଜ୍ଞା, ଟାଟାର ମୁଣ୍ଡ ବ୍ୟଥା ଏବେ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ରେ ସଙ୍କଟ ଦେଖାଦେଇଛି। ଗତକାଲି ବହୁ ହଇରାଣ ହୋଇଥିଲେ ଯାତ୍ରୀ। କିଏ ଚିକିତ୍ସା ପାଇଁ ବାହାରକୁ ଯାଉଥିଲା ତ କିଏ ଜରୁରୀ କାମରେ ଯିବା ପାଇଁ ଟିକେଟ୍ ବୁକ୍ କରିଥିଲା, ହେଲେ ଠିକ୍ ସମୟରେ ବିମାନ ବାତିଲ କରିଥିଲା ଏୟାର ଇଣ୍ଡିଆ, ଯାହାକୁ ନେଇ ଚିଡ଼ି ଯାଇଥିଲେ ଯାତ୍ରୀ। ଏକାବେଳେ ଛୁଟି ଆବେଦନ କରି 300 କର୍ମଚାରୀ ରହିଯାଇଥିଲେ, ଆଉ କାହାର ବି ଫୋନ୍ ଲାଗୁନଥିଲା। ସମସ୍ତେ ସୁଇଚ୍ ଅଫ୍ କରିଦେଇଥିଲେ, ଆଉ ଛୁଟିର କାରଣ ଅସୁସ୍ଥ ବୋଲି ଦର୍ଶାଇଥିଲେ ଏୟାର ଇଣ୍ଡିଆର ମୁଖପାତ୍ର। 300 କ୍ରୁ ସଦସ୍ୟ ହଠାତ୍ ଛୁଟିରେ ଯାଇଛନ୍ତି, ସେଥିପାଇଁ ବିମାନ ବାତିଲ କରାଯାଇଥିବା ନେଇ ସାରା ଦେଶକୁ ସୂଚନା ଦେଇଥିଲା ଏୟାର ଇଣ୍ଡିଆ। ତେବେ ଆଜି ସେମାନଙ୍କ ଉପରେ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଛୁଟିରେ ଥିବା କିଛି କ୍ରୁ ମେମ୍ବରଙ୍କୁ ବିଦା କଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଆଜି ସନ୍ଧ୍ୟାରେ ସେମାନଙ୍କ ସହ ମିଟିଂ ହେବ। ତୁରନ୍ତ ରିପୋର୍ଟ ଦେବାକୁ ବେସାମରିକ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ୟା ସମାଧାନ ପାଇଁ କ୍ରୁ ମେମ୍ବରଙ୍କ ସହ ଜରୁରୀ ବୈଠକ ବସିବ ବୋଲି ସୂଚନା ମିଳିଛି। ତେବେ ଗତ ମାସରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କ୍ୟାବିନ୍ କ୍ରୁ ମେମ୍ବରଙ୍କ ଏକ ଟିମ୍ ଅଭିଯୋଗ କରିଥିଲେ କି ମ୍ୟାନେଜମେଣ୍ଟ ଠିକ୍ ଭାବରେ କାମ କରୁନି, କର୍ମଚାରୀଙ୍କ ସହ ସମାନ ବ୍ୟବହାର ପ୍ରଦର୍ଶନ କରାଯାଉନି, ପରିଚାଳନା ତ୍ରୁଟି ହେତୁ କ୍ରୁ ମେମ୍ବର ଶକ୍ତ ମାନସିକ ଆଘାତ ପାଉଥିବାରୁ ଏପରି ଚରମ ପଦକ୍ଷେପ ନେଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।